ଅଗଷ୍ଟ 15 ଛୁଟିରେ ଆମ କମ୍ପାନୀ ପିଲାମାନେ କରୁଛନ୍ତି ବହୁତ ବଡ଼ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ହେଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ। ଆଜି ସକାଳ 5ଟାରୁ ଆମ ରୁମରୁ ସବୁ ପିଲାମାନେ ଉଠି ଚାଲିଲୁ କମ୍ପାନୀ ଗ୍ରାଉଣ୍ଡ ଆଡେ, କାରଣ କାଲି ଇଣ୍ଡିପେଣ୍ଡେନ୍ସ ଡେ ରେ କମ୍ପାନୀ ଛୁଟି ଥିବାରୁ ଆମ କମ୍ପାନୀ ପିଲାମାନେ ଗ୍ରାଉଣ୍ଡରେ ବହୁତ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଯେହେତୁ ଏହି ଟୁର୍ଣ୍ଣାମେଣ୍ଟ କାଲି ହବାର ଅଛି, ଆମେ ଚାଲିଲୁ ଫିଲ୍ଡରେ ବାକି ଥିବା କାମ ସରେଇବା ପାଇଁ। ଫିଲ୍ଡରେ ପହଞ୍ଚିକି ଦେଖିଲା ବେଳକୁ ଆମ ଆଗରୁ ବି ସବୁ ବଡ଼ ଭାଇମାନେ ଆସିକି କାମରେ ଲାଗି ଯାଇଛନ୍ତି। ତ ଆମେ ଆଉ ଜମାରୁ ବି ଡେରି ନ କରି ବାଉଣ୍ଡରୀ ସାଇଡରେ କପଡା ଲଗା ହେବା ପାଇଁ ଗାତ ଖୋଳିବାରେ ଲାଗିଗଲୁ। ଆଉ ହଁ, ଏଇ ଟୁର୍ଣ୍ଣାମେଣ୍ଟଟି ତାମିଲନାଡୁରେ ହଉଛି ସତ, ହେଲେ ଓଡିଶାରୁ ବହୁତ ଜଣାଶୁଣା ପ୍ଲେୟାର ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ତାମିଲନାଡୁ ଆସିବେ। ଏମିତିକି ଇମେଜ 11ରେ ଖେଳୁଥିବା ବବଲୁ ଦାସ ଆଉ ହୀରାଲାଲ ମେଣ୍ଡିସ ଭଳି ପ୍ଲେୟାର ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିବେ। ତ ଗାଇସ୍, ତାମିଲନାଡୁ ମାଟିରେ ଗାତ ଖୋଳିବା ଏତେ କଷ୍ଟ ଯେ ଏଠି ଆପଣ ମାଟି ପାଇବେନି, ଯୋଉଠି ବି ଗାତ ଖୋଳିବେ ଖାଲି ପଥର ପାଇବେ। ଆଉ ଏଭଳି ପଥର ମାଟିରେ ଗାତ ଖୋଳିବା ବହୁତ କଷ୍ଟ। ଗାତ ଖୋଳାଖୋଳି କାମ ସରିଲା ପରେ ଆମେ ଲାଗିଗଲୁ ବାଉଣ୍ଡରୀ ସାଇଡରେ କପଡା ଲଗେଇବାରେ। ତ ଆମେ ଏଇ ସାଇଡରେ ଅଧା ଅଧି କପଡା ଲଗେଇ ସାରି ଆଉ ଗୋଟେ ସାଇଡ କୁ ଯାଇ ଦେଖିଲା ବେଳକୁ ଏଯାଏଁ ଏ ଭାଇମାନଙ୍କର ଗାତ ଖୋଳା କାମ ବି ସରିନି। ସକାଳ 5ଟାରୁ ଆସି 2 ଘଣ୍ଟା କାମ କରିସାରିଲା ପରେ ସବୁ କାମ ତ ସରି ନଥିଲା, ଆଉ ଗୋଟେ ସାଇଡରେ କପଡା ଲଗେଇବା କାମ ବାକି ରହିଯାଇଥିଲା। ହେଲେ ସେତିକି ବେଳକୁ ଆମର ଡ୍ୟୁଟି ଯିବା ଟାଇମ ହେଇଯାଇଥିଲା। ତ ଆମେ ବାକି କାମକୁ ଅଧାରେ ଛାଡି ଦେଇ ଡ୍ୟୁଟି ଯିବା ପାଇଁ ପଳେଇ ଆସିଲୁ। ତ ଗାଇସ୍, ଆପଣ ମାନେ ଯଦି ଏହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଅଗଷ୍ଟ 15 ତାରିଖ କ୍ରିକେଟ କାଲସନ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ ଦେଖିପାରିବେ। ଆଉ ଯୋଉମାନେ ବି ତିରୁପୁରରେ ଅଛନ୍ତି, ଏହି ଟୁର୍ଣ୍ଣାମେଣ୍ଟକୁ ଆସିବାକୁ ଚାହୁଁଛନ୍ତି, ଲୋକେସନ ହଉଛି ତିରୁପୁର ପସାରିପାଳୟମ ଡିକ୍ସି କମ୍ପାନୀ ପ୍ଲେଗ୍ରାଉଣ୍ଡ। ଆସନ୍ତୁ ଟୁର୍ଣ୍ଣାମେଣ୍ଟକୁ ଏଞ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।